ଏ କବିତା ଡେଡିକେଟ୍ କରୁଛି ମୋ ସାଙ୍ଗର ଗର୍ଲଫ୍ରେଣ୍ଡକୁ, କାହିଁକିନା ମୋ ସାଙ୍ଗ ମୋ ଛୋଟବେଳର ସାଙ୍ଗ, ତା ଗର୍ଲଫ୍ରେଣ୍ଡ ବି ମୋ ସାଙ୍ଗ, କିନ୍ତୁ +2 +3ର। ତା'ମାନେ ମୁଁ ସେ ଝିଅ ଅପେକ୍ଷା ପୁଅକୁ ଅଧିକ ଚିହ୍ନିଛି ଆଉ ମୁଁ ଜାଣିଛି ସେ ପୁଅ ଭଲ ବୋଲି। ତ ଏ ସାଙ୍ଗ କହୁଛି ଯେ ଶଶୀ ତୁ ଏମିତି କିଛି ଲେଖେ ଯେ ମୋ ଗର୍ଲଫ୍ରେଣ୍ଡ ତାକୁ ଦେଖୁ ଆଉ ସେ ବୁଝେ ଯେ ମୁଁ ଠିକ୍ ଅଛି, ଭୁଲରେ କିଛି ନାହିଁ, କାହିଁକିନା ମୋ ଉପରେ ପରିବାରର ଜିମ୍ମେଦାରୀ ରହୁଛି, ଦାୟିତ୍ୱ ରହୁଛି, ମୋ ଭଉଣୀର ପାଠପଢ଼ା ରହୁଛି, ବହୁତ କିଛି ଏମିତି କିଛି ରହୁଛି, କିନ୍ତୁ ତାକୁ ମୁଁ ସମୟ ଦେଇପାରୁନି ବୋଲି ସେ ମୋତେ ଖରାପ ଭାବୁଛି। ତାକୁ ଡେଡିକେଟ୍ କରାହେଉଛି ଆକୁ ତା ଗର୍ଲଫ୍ରେଣ୍ଡକୁ। ଠିକ୍ ଅଛି, ଆରମ୍ଭ କରିବା। ହଁ, ତୋତେ ପସନ୍ଦ ଆସୁଥିବା ଜିନିଷ ସେ ସବୁବେଳେ କିଣେଇ ନପାରେ, ତୁ ଚାହୁଁଥିବା କିଛି ଜାଗାକୁ ସେ ତୋତେ ବୁଲେଇ ନ ନେଇପାରେ, କିନ୍ତୁ ସେ ପିଲା ଏତେ ବି ଖରାପ ନୁହଁ। ହଁ, ତୁ ରାଗିଗଲେ ତୋତେ ମନେଇବା ତାକୁ ଆସେନି, ତୁ ରାଗିଗଲେ ତୋତେ ମନେଇବା ତାକୁ ଆସେନି। ଗୋଟେ ପ୍ରକାର କହିବାକୁ ଗଲେ ତୋ ଉପରେ ତା'ର ହକ୍ ଯେତେବେଳେ ଆସେନି। ତା'ର କିଛି ଅସୁବିଧା ଏବଂ ପରିସ୍ଥିତି ବହୁତ ରହୁଛି, କେବଳ ତୁ ହିଁ ନୁହଁ, ତୋତେ ଛାଡ଼ିକି ତା'ର ଅଲଗା ସ୍ୱପ୍ନ ବି ରହୁଛି। ହଁ, ମାନୁଛି ତା'ର କିଛି କିଛି ଅଭ୍ୟାସ ବହୁତ ଖରାପ, କିନ୍ତୁ ଆଉ କିଛି ଅଭ୍ୟାସ ବହୁତ ଭଲ ବି ଅଛି। ହଁ, ବେଳେବେଳେ ତୋତେ ସମୟ ଅନୁସାରେ ସମୟ ଦେଇପାରେନି, ବେଳେବେଳେ ତୋତେ ସମୟ ଅନୁସାରେ ସମୟ ଦେଇପାରେନି। ଯେବେ ତୁ ତାକୁ ସମୟ ନ ଦେଉ ତୋତେ ତ ସେ କିଛି କୁହେନି। ହଁ ଅଛି, ହଁ ଅଛି ତାଠି ଭଲ ଗୁଣ, କେବଳ ମନ୍ଦ ଗୁଣରେ ପରିପୂର୍ଣ୍ଣ ନୁହଁ। ତାକୁ ଯିବାକୁ ଜମାରୁ ବି ଦେବୁନି ରେ ସାଙ୍ଗ, ସେ ପିଲା ଏତେ ବି ଖରାପ ନୁହଁ। ତାକୁ ଯିବାକୁ ଜମାରୁ ବି ଦେବୁନି, ସେ ପିଲା ଏତେ ବି ଖରାପ ନୁହଁ। ହଁ, ସେ ଜାଣିଛି, ସେ ଜାଣିଛି କି ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, ହେଲେ ନା ତୋତେ ସେ ଚକୋଲେଟ୍ ଦେଇପାରିବ ନା ତୋତେ ଟେଡି ଦେଇପାରିବ, କିନ୍ତୁ ସବୁଦିନ ଖୁସିରେ ରଖିବାର ପ୍ରମିଜ୍ ସେ ନିଶ୍ଚୟ କରିପାରିବ। ସବୁଦିନ ତୋତେ ଖୁସିରେ ରଖିବାର ପ୍ରମିଜ୍ ସେ ନିଶ୍ଚୟ କରିପାରିବ। ବାପାଙ୍କ ଚପଲଟା ଛିଡ଼ି ଯାଇଛି, ଭଉଣୀର ସେକେଣ୍ଡ ଇୟର୍ ରିଆଡ଼ମିସନ୍, ସେସବୁ ତାକୁ ଆଗ ଦେଖିବାକୁ ପଡ଼ିବ। ସେ ତୋତେ ଯେମିତି ବୁଝୁଛି ସମୟ ଅନୁଯାୟୀ ତାକୁ ବି ତୋତେ ବୁଝିବାକୁ ପଡ଼ିବ। ତୋ କଥା ସେ ଘରେ କହିସାରିଲାଣି, ତୋ କଥା ସେ ଘରେ କହିସାରିଲାଣି, ତୋତେ ବାହା ହେବ ବୋଲି ତା ମାଆଙ୍କଠୁ ଅନୁମତି ଆଣିସାରିଲାଣି। ଏହା ପରେ ବି ଯଦି ତୁ ତାକୁ ନ ବୁଝିବୁ, ସେ ଠିକ୍ ଥାଇ ବି ତୁ ତାକୁ ଭୁଲ ବୁଝିବୁ, ସେ କରିବ ଯଦି କରିବ କ'ଣ କହୁନୁ? ସେ କରିବ ଯଦି କରିବ କ'ଣ? ହଉ ଏବେ ତୁ କହ କି ସେ କରିବ କ'ଣ? ମୋଠୁ କ'ଣ ତୁ ତାକୁ ଅଧିକା ଜାଣିଛୁ? ମୋଠୁ କ'ଣ ତୁ ତାକୁ ଅଧିକା ଚିହ୍ନିଛୁ? ଆରେ ହଁ, ହଁ ଅଛି ତାଠି ଭଲ ଗୁଣ, କେବଳ ମନ୍ଦ ଗୁଣରେ ପରିପୂର୍ଣ୍ଣ ନୁହଁ। ତାକୁ ଯିବାକୁ ଜମାରୁ ବି ଦେବୁନି, ସେ ପିଲା ଏତେ ବି ଖରାପ ନୁହଁ।